ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପଙ୍କଜ ଭାଇ ଚ୍ୟାଲେଞ୍ଜ କରିଥିଲେ ସୋଲୋ ସୋଲୋ ପାଇଁ, ସୋଲୋ ସୋଲୋ ଗେମ୍ ପ୍ଲେ ଚାଲିଛି। ପଙ୍କଜ ଭାଇ ସେପଟେ ଅଛନ୍ତି, ମୁଁ ଏପଟେ ଅଛି, ଦେଖାଯାଉ ଏଇ ମ୍ୟାଚ୍ ଟିକେ ଜିତୁଛି। ପ୍ରଥମ ରାଉଣ୍ଡଟି ସେ ନେଇଯାଇଥିଲେ, କିନ୍ତୁ ତାପରେ ଗେମ୍ ପ୍ଲେ କେମିତି ହେଇଛି ଆପଣମାନେ ଦେଖନ୍ତୁ। ଆଉ ବହୁତ ଖୁସି ଖବର କି 11 ତାରିଖକୁ ଆମ ଫ୍ରି ଫାୟାର ଇଣ୍ଡିଆ ପୁଣି ଆସିଯିବ। 6 ତାରିଖ ଯେଉଁ ଥିଲା, 6 ତାରିଖରେ ଡାଟା ସର୍ଭର ଏତେ ଜାମ୍ ହେଲା କି ସେଥିପାଇଁ ତାଙ୍କୁ ଡେଟ୍ ଚେଞ୍ଜ କରିବାକୁ ପଡ଼ିଲା। ବହୁତ ଡାଟା ଚେଞ୍ଜ କରିବାର ଥିଲା, ସେଥିପାଇଁ ଚେଞ୍ଜ କରିପାରିନଥିଲେ, ସେଥିପାଇଁକା ଆଉ ଟାଇମ୍ ମାଗିଥିଲେ କରିନା। ଆଉ ଏବେ 11 ତାରିଖକୁ ଆସିଯାଉଛି ଆମ ଫ୍ରି ଫାୟାର ଇଣ୍ଡିଆ, ଦେଖନ୍ତୁ କେମିତି ୱାନ୍ ଟାଇମ୍ ଖେଳିଲା। ଇନହେଲର୍ ଥିଲା, ଇଞ୍ଜେକ୍ସନ୍ ଯେଉଁ ଇଞ୍ଜେକ୍ସନ୍ ଲଗାଇଛି ପୁଣି ରିଭାଇଭ୍ ହୋଇଯାଇଛି। ଆଉ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓରେ ମଜା ନିଅନ୍ତୁ। 11 ତାରିଖକୁ ଆମ ଫ୍ରି ଫାୟାର ଇଣ୍ଡିଆ ଆସିଯାଉଛି। ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଲେ, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ବହୁତ ମାତ୍ରାରେ ଗୋଟେ ଭିଡ଼ିଓ ବନାଇବାର 2-4 ଘଣ୍ଟା ଲାଗୁଛି, ଟାଇମ୍ ନେଉଛି, ବହୁତ ମେହନତ କରୁଛି ଭାଇମାନେ। ପ୍ଲିଜ୍ ଦୟାକରି ଲାଇକ୍ ଟିକେ କରିଦେବେ, ଆଉ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିବେ। रोम रोम भाइयों, सिस्टम पार देंगे, सिस्टम पार देंगे। Thank you.
ଆଜ୍ଞା।